ବହୁତ ଦିନ ତଳର କଥା ଏକ ଜଙ୍ଗଲ ରାସ୍ତାକୁ ଲାଗି ଗୋଟିଏ ବହୁତ ବଡ଼ ବଙ୍ଗଳାଟିଏ ଥିଲା ସେ ବଙ୍ଗଳାରେ କେହି ବି ରହୁନଥିଲେ କେବଳ ଜଙ୍ଗଲକୁ ଯେଉଁ ପର୍ଯ୍ୟଟକମାନେ ବୁଲିବାକୁ ଆସୁଥିଲେ ସେଦିନ ଗୋଟିଏ କାର୍ରେ ବସି ଗୋଟିଏ ପରିବାର ଜଙ୍ଗଲକୁ ବୁଲିବାକୁ ଆସିଥିଲେ ସେମାନେ ମଧ୍ୟ ସେ ଜଙ୍ଗଲରେ ଥିବା ବଙ୍ଗଳାକୁ ଯାଇ ଦୁଇ ରାତି ରହି ଜଙ୍ଗଲ ସାରା ବୁଲିବାକୁ ଚିନ୍ତା କଲେ ରମେଶ ତାର ପତ୍ନୀ ମୀନା ମା ଓ ଛୋଟ ପୁଅ କୁନାକୁ ଧରି ସେ ବଙ୍ଗଳା ପାଖକୁ ଗଲା ଓ ତାର କାର୍କୁ ସେଠାରେ ରଖିଦେଲା ମୀନା ଏଇଟା ହେଉଛି ସେଇ ବଙ୍ଗଳା ଯେଉଁଠାରେ ଆମେ ଦୁଇ ରାତି କଟାଇବା ମୀନା ତୁମେ ଗୋଟିଏ କାମ କର ତୁମେ ମା ଓ ପୁଅକୁ ଧରି ବଙ୍ଗଳା ଭିତରକୁ ଯାଅ ଆଉ ମୁଁ ଯାଇ ଟିକେ ଆଖପାଖ ବୁଲିକି ଆସେ କାଳେ ଆଖପାଖରେ ମାର୍କେଟ ଥିବ ଏହା କହି ରମେଶ ତାର କାର୍ ଧରି ସେଠାରୁ ଚାଲିଗଲା ଏଣେ ମୀନା ତାର ପୁଅ ଓ ଶାଶୁ ମାଆକୁ ଧରି ସେ ବଙ୍ଗଳା ଭିତରକୁ ଗଲା ଓ ଦେଖିଲା ବଙ୍ଗଳା ଭିତରେ ଲାଇଟ୍ ନାହିଁ ଚାରିଆଡ଼େ ଅନ୍ଧାର ଅନ୍ଧାର ଦେଖାଯାଉଛି ତେଣୁ ସେ ଗୋଟିଏ ମହମବତୀ ବାହାର କରି ଟେବୁଲ ଉପରେ ଲଗାଇଦେଲା ଓ ତାର ବୁଢ଼ୀ ଶାଶୁ ମାଆକୁ କହିଲା ତୁମେ ପୁଅକୁ ଧରି ଏଇଠି ବିଶ୍ରାମ ନେଉଥାଅ ମୁଁ ବଙ୍ଗଳା ଭିତରକୁ ଯାଇ ରୁମ୍ ଦେଖେ ଆଉ ଦେଖିକି ଆସେ ଏଠାରେ ପାଣିର ସୁବିଧା ଅଛି କି ନାହିଁ ମୀନା ଏହା କହି ସେ ଅନ୍ଧାର ବଙ୍ଗଳାରେ ବୁଲି ବୁଲି ରୁମ୍ ଦେଖିବାକୁ ଲାଗିଲା ଠିକ ସେହି ସମୟରେ ମୀନାକୁ କିଛି ଗୋଟିଏ ଅଦ୍ଭୁତ ଶବ୍ଦ ହେବାର ଶୁଣାଗଲା ମୀନା ଦେଖିଲା ବଙ୍ଗଳାରେ ଲାଗିଥିବା ଝୁମରେ ଗୋଟିଏ ଧଳା ଲୁଗା ପିନ୍ଧିଥିବା ଏକ ସ୍ତ୍ରୀ ଲୋକଟିଏ ଝୁଲୁଛି ଏହା ଦେଖି ମୀନା ବହୁତ ଡରିଗଲା ଓ ଜୋରେ ଚିତ୍କାର କରି ଦୌଡ଼ିବାକୁ ଲାଗିଲା ଠିକ ସେହି ସମୟରେ ସାମ୍ନାରେ ଥିବା କବାଟଟି ଆପେ ଆପେ ବନ୍ଦ ହୋଇଗଲା ମୀନା ଯେତେ ଚେଷ୍ଟା କଲା ସେ କବାଟକୁ ଆଉ ଖୋଲି ପାରିଲା ନାହିଁ ମୀନା ଚିତ୍କାର କରି କାନ୍ଦି କାନ୍ଦି ଜୋରେ କବାଟକୁ ବାଡ଼େଇବାକୁ ଲାଗିଲା ହେଲେ ସେ କବାଟ ଜମାରୁ ଖୋଲୁନଥିଲା ଠିକ ସେହି ସମୟରେ ମୀନାର ପଛ ପଟୁ କିଏ ଗୋଟିଏ ମୀନାର ନାଁ ଧରି ଡାକିବାକୁ ଲାଗିଲା ମୀନା ସେ ଆବାସି ପଥକୁ ଅନାଇ ଦେଖିଲା ଗୋଟିଏ ଭୟାନକ ପିଶାଚିନୀ ତା ଆଗରେ ଠିଆ ହୋଇଛି ଓ ତାକୁ ପାଖକୁ ଡାକୁଛି ପିଶାଚିନୀକୁ ଦେଖି ମୀନା ବହୁତ ଡରିଗଲା ଓ ସେଇଠାରେ ବେହୋସ ହୋଇ ତଳେ ପଡ଼ିଗଲା ଠିକ ସେହି ସମୟରେ ରମେଶ ତାର କାର୍ ଧରି ବଙ୍ଗଳାରେ ପହଞ୍ଚିଲା ଓ ବଙ୍ଗଳା ଭିତରକୁ ଯାଇ ତାର ମାଆକୁ କହିଲା ମୀନା କୁଆଡ଼େ ଗଲା ଆଉ ଏ ବଙ୍ଗଳାଟା ଏତେ ଅନ୍ଧାର କଣ ପାଇଁ ଦିଶୁଛି ଲାଇଟ୍ ଲଗଉନୁ ଆରେ ବାପ ମୀନା ଆମକୁ ଏଠାରେ ବସାଇ ଦେଇ କୁଆଡ଼େ ସେ ବଙ୍ଗଳା ସାରା ବୁଲୁଛି ଯେ ଆଉ ତାର ଦେଖା ନାହିଁ ସେ ତ କଣ କହିଲା ଏ ବଙ୍ଗଳାରେ ଲାଇଟ୍ ନାହିଁ ଆଉ ସେଥିଲାଗି ମହମବତୀ ଟିଏ ଜାଳି ଦେଇ ଯାଇଛି ରେ ବାପ ଆରେ ବାପ କାଲି ହଉଛି ପଣା ସଂକ୍ରାନ୍ତି ମୁଁ ସବୁ ଜିନିଷ ରେଡି କରିକି ଗାଡ଼ିରେ ରଖିଦେଇଛି ଯାହା ହେଉ ଏ ବଙ୍ଗଳା ସାମ୍ନାରେ ଗୋଟିଏ ଚଉରା ଅଛି ମୁଁ କାଲି ଏ ଚଉରାରେ ପଣା ଦେବି ଆରେ ବାପ ମତେ ଟିକେ ସହଯୋଗ କରିବୁ ଆରେ ଆରେ ବାପ ମୁଁ ଯୋଉ ତତେ ହନୁମାନଙ୍କ ଲକେଟଟା ଦେଇଥିଲି ତୋ ବେକରେ ପକେଇବାକୁ ଆଉ ସେ ଲକେଟ କଣ ତୁ ପିନ୍ଧିନୁ ଆରେ ଆରେ କୋଉଠି ରଖିଲୁ ସେ ଲକେଟକୁ ଆଲୋ ବୋଉ ଆଉ ଏ ଲକେଟକୁ ବେକରେ ପକେଇଲେ ଆଉ ବେକ ସାରା ଖାଲି କୁଣ୍ଡେଇ କାନ୍ଦେଇ ହଉଛି ଆ ସେଥିଲାଗି ମୁଁ କାର୍ରେ ସେ ଲକେଟକୁ ରଖିଦେଇଛି ଏହା କହି ରମେଶ ସେଠାରୁ ଚାଲିଗଲା ଓ ମୀନାକୁ ବଙ୍ଗଳା ସାରା ଖୋଜିବାକୁ ଲାଗିଲା ମୀନା ଏ ମୀନା ଆରେ କୁଆଡ଼େ ଗଲ ଆରେ ବାପରେ ଏ ବଙ୍ଗଳାଟା ଏତେ ଅନ୍ଧାର
ଆରେ ଏଠି କଣ ଲାଇଟ୍ ନାହିଁ। ଠିକ୍ ସେଇ ସମୟରେ ରମେଶର ନଜର ମୀନା ଉପରେ ପଡ଼ିଲା। ସେ ଦେଖିଲା ମୀନା ତଳେ ପଡ଼ିଛି ଓ ତାର ଆଖିରୁ ରକ୍ତ ବାହାରୁଛି। ଏହା ଦେଖି ରମେଶ ବହୁତ ଚିନ୍ତାରେ ପଡ଼ିଗଲା ଓ ମୀନାକୁ ଉଠାଇ ତଳକୁ ନେଇ ଆସିଲା ଓ ତଳ ରୁମ୍ରେ ଥିବା ଗୋଟିଏ ବେଡ୍ରେ ଶୁଆଇଦେଲା। ରମେଶ ମୀନାର ଏଭଳି ଅବସ୍ଥା ଦେଖି ବହୁତ ଚିନ୍ତାରେ ଥିଲା। ସେଦିନ ରାତିରେ ସେ ଜମାରୁ ଶୋଇପାରିଲା ନାହିଁ। ଠିକ୍ ସେଇ ସମୟରେ ମୀନା ବେଡ୍ରେ ଶୋଇ ଜୋରେ ହସିବାକୁ ଲାଗିଲା ଓ ଚିଲାଇ ଚିଲାଇ କହିଲା, ମୀନାର ଏଭଳି କଥା ଶୁଣି ରମେଶ ଓ ତାର ମା ଉଠି ପଡ଼ିଲେ ଓ ଜାଣିଗଲେ ଯେ ମୀନା ଦେହରେ ଗୋଟିଏ ଦୁଷ୍ଟ ଆତ୍ମା ପଶିଯାଇଛି। ଅରେ ବାପ, ତୁ ଜମାରୁ ବ୍ୟସ୍ତ ହଉନି, ମୁଁ ଜାଣିଥିଲି ଏ ବଙ୍ଗଳାରେ ଗୋଟିଏ ଦୁଷ୍ଟ ଆତ୍ମା ଅଛି। କାଲି ସକାଳ ହଉ ରେ ବାପ, ମୁଁ ଚଉରାରେ ପଣା ଦେଇ ପ୍ରଭୁ ହନୁମାନଙ୍କୁ ପ୍ରାର୍ଥନା କରିବି, ଆଉ ତୁ ସେ ହନୁମାନଙ୍କ ଲକେଟ ଆଣି ମୀନା ବେକରେ ପିନ୍ଧେଇ ଦବୁ ରେ ବାପ, ଦେଖିବୁ ସେ ଦୁଷ୍ଟ ଆତ୍ମା ମୀନା ଦେହରୁ ଛାଡ଼ି ଚାଲିଯିବ। ଏହା କହି ତାର ମା ଶୋଇପଡ଼ିଲେ। ମୀନା ରାତି ସାରା ରମେଶକୁ ଶୋଇଦେଲା ନାହିଁ, ସେ ଚିତ୍କାର କରିବାକୁ ଲାଗିଲା। କିଛି ସମୟ ପରେ ସକାଳ ହେଲା। ରମେଶର ମା ବଙ୍ଗଳା ଆଗରେ ଥିବା ଚଉରାରେ ପଣା ଦେଲା ଓ ପ୍ରଭୁ ହନୁମାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ଏଣେ ରମେଶ ତାର ସ୍ତ୍ରୀ ମୀନାକୁ ଧରି ସେ ଚଉରା ପାଖକୁ ଆସିଲା, କିନ୍ତୁ ମୀନା ଜମାରୁ ସେ ଚଉରା ପାଖକୁ ଆସୁନଥିଲା। ସେ ଖାଲି ରକ୍ତ ପିଇବ ବୋଲି କହୁଥିଲା। ହଠାତ୍ ରମେଶ ସେ ହନୁମାନଙ୍କର ଲକେଟକୁ ମୀନା ବେକରେ ପକାଇଦେଲା। ଠିକ୍ ସେଇ ସମୟରେ ମୀନା ଜୋରେ ଚିତ୍କାର କରି ରମେଶକୁ ଗୋଟିଏ ଧକ୍କା ମାରିଲା ଓ ତାର ତଣ୍ଟି ଚିପି ତାକୁ ମାରିଦେବାକୁ ଚେଷ୍ଟା କଲା। ଏହା ଦେଖି ରମେଶ ମା ବହୁତ ଡରିଗଲା ଓ କାନ୍ଦି କାନ୍ଦି ପ୍ରଭୁ ହନୁମାନଙ୍କୁ ଡାକିବାକୁ ଲାଗିଲା। ପ୍ରଭୁ ହନୁମାନ, ମୋ ପୁଅ ବୋହୂଙ୍କୁ ବଞ୍ଚାଇ ଦିଅ, ପ୍ରଭୁ ମୋ ପୁଅ ବୋହୂଙ୍କୁ ବଞ୍ଚାଇ ଦିଅ, ଏ ଦୁଷ୍ଟ ଆତ୍ମା ତାଙ୍କୁ ମାରିଦବ, ପ୍ରଭୁ ବଞ୍ଚାଅ ମୋ ପୁଅ ବୋହୂଙ୍କୁ ବଞ୍ଚାଅ ପ୍ରଭୁ। ଏହା କହି ତାର ମା ଗୋଟିଏ ପଥରରେ ତାର ମୁଣ୍ଡକୁ ଜୋରେ ପିଟିବାକୁ ଲାଗିଲା। ହଠାତ୍ ହନୁମାନ ସେ ବୁଢ଼ୀର ଏଭଳି ଭକ୍ତି ଦେଖି ସେଠାରେ ପ୍ରକଟ ହେଲେ ଓ ମୀନା ଦେହରୁ ସେ ପିଶାଚିନୀକୁ ବାହାର କରି ତାଙ୍କ ଗଦାରେ ସେ ପିଶାଚିନୀକୁ ପିଟି ପିଟି ଆକାଶକୁ ଉଡ଼ାଇ ନେଇଗଲେ। ହନୁମାନଙ୍କର ଦର୍ଶନ ପାଇ ରମେଶ ଓ ତାର ମା ଧନ୍ୟ ହୋଇଗଲେ ଓ ସେଇଦିନ ଠାରୁ ରମେଶ ଓ ତାର ସ୍ତ୍ରୀ ହନୁମାନଙ୍କ ଲକେଟ ସବୁଦିନ ପାଇଁ ପିନ୍ଧିବାକୁ ଲାଗିଲେ।